ଜୀବନ ହେଉଛି ସୁଖ ଆଉ ଦୁଃଖର ମିଶ୍ରଣ। ଭଗବାନ ଆମକୁ ସୁଖ ଦିଅନ୍ତି ଆଉ ଦୁଃଖ ମଧ୍ୟ ଦିଅନ୍ତି, କିନ୍ତୁ ଆମେ ସବୁବେଳେ ସୁଖକୁ ଭୁଲି ଯାଉ, କେବଳ ଦୁଃଖକୁ ହିଁ ମନେ ରଖୁ। ଆମ ଉପରେ ହିଁ ସବୁବେଳେ ଦୁଃଖ କଷ୍ଟ ପଡ଼ୁଛି ବୋଲି ଆମେ ଭାଙ୍ଗି ପଡ଼ୁ, କିନ୍ତୁ ଆମ ଚାରିପାଖରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି। କଷ୍ଟରେ ଥିଲେ ମଧ୍ୟ ଭଗବାନଙ୍କୁ ଯେତିକି ଅଛି ବହୁତ ଅଛି ବୋଲି ଧନ୍ୟବାଦ ଦିଅନ୍ତି। ଭଗବାନ ଯୁଗେ ଯୁଗେ ଅବତାର ନେଇ ମନୁଷ୍ୟ ଜାତିକୁ ଅନେକ ଶିକ୍ଷା ଦେଇଛନ୍ତି, ମାତ୍ର ମନୁଷ୍ୟ ସେସବୁକୁ ଗ୍ରହଣ କରିବା ପାଇଁ ଆଗ୍ରହୀ ନୁହେଁ। ସେ କେବେ ଅଳ୍ପରେ ସନ୍ତୁଷ୍ଟ ନୁହେଁ, ତା ଆଶା ଅସୁମାରୀ। ଗୋଟେ ପରେ ଗୋଟେ ଆଶା ତାର ଅନ୍ତ ହିଁ ନଥାଏ। ପରିଶ୍ରମ ନ କରି କିମ୍ବା ସ୍ୱଳ୍ପ ପରିଶ୍ରମରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଚେଷ୍ଟା କରେ, ଆଉ ନହେଲେ ନିଜ ଭାଗ୍ୟକୁ ଦୋଷ ଦେଇ ଦୁଃଖ ପାଏ। ତେବେ କହିଲେ ଏଇଟା କେତେ ଦୂର ଠିକ୍? ଜୟ ଶ୍ରୀରାମ।